ଆଜି ହେଉଛି ରଥଯାତ୍ରା। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଉଛୁଳୁଛି ବଡ଼ ଦାଣ୍ଡ। ଆଜି କାଳିଆ ଠାକୁରଙ୍କର ସେଇ ଚକା ନୟନ ଦେଖି ପବିତ୍ର ହେବ ଭକ୍ତର ଆଖି, ମିଳିବ କୋଟି ପାତକର ପୁଣ୍ୟ। ରଥଯାତ୍ରା ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପର୍ବ। ଭକ୍ତ ଏବଂ ଭଗବାନଙ୍କ ମିଳନର ପର୍ବ ହେଉଛି ଏହି ରଥଯାତ୍ରା। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଅନେକ ପର୍ବ ଏବଂ ଯାତ୍ରା ମଧ୍ୟରୁ ରଥଯାତ୍ରା ତଥା ଗୁଣ୍ଡିଚା ଯାତ୍ରା ହେଉଛି ଅନ୍ୟତମ। କାହିଁ କେଉଁ ଅନାଦିକାଳରୁ ଚାଲି ଆସିଛି ଏହି ଯାତ୍ରା। ତେବେ ରଥଯାତ୍ରା ସହ ଅନେକ ମାନ୍ୟତା ଜଡ଼ିତ ରହିଛି। ପୋଥି ପୁରାଣ ରଚନା ଓ ବିଷାଦରେ ରଥଯାତ୍ରାକୁ ନେଇ ଭିନ୍ନ ଭିନ୍ନ ବର୍ଣ୍ଣନା କରାଯାଇଛି। କେହି କେହି ଏହାକୁ ଘୋଷ ଯାତ୍ରା କହୁଥିବା ବେଳେ କିଏ କହେ ଗୁଣ୍ଡିଚା ଯାତ୍ରା, ତ ଆଉ କିଏ କହେ ନବଦିନାତ୍ମକ ଯାତ୍ରା। କିମ୍ବଦନ୍ତୀ ରହିଛି ଯେ ମହାପ୍ରଭୁ ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ ବରଷକରେ ଥରେ ତାଙ୍କ ମନ୍ଦିରକୁ 9 ଦିନ ପାଇଁ ଆସିବେ, ଆଉ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ତେଣୁ ସେବେଠାରୁ ଏହି ଯାତ୍ରା ଚାଲି ଆସୁଛି। ସେହିପରି 16 ଶତାବ୍ଦୀରେ ରଚିତ କପିଳ ସଂହିତାରେ ରହିଛି ଯେ ମହାପ୍ରଭୁ ଜଗନ୍ନାଥ ନିଜ ରତ୍ନ ସିଂହାସନ ତ୍ୟାଗ କରି ନିଜ ଭକ୍ତମାନଙ୍କୁ ସକଳ ପାପରୁ ମୁକ୍ତି ଦେବାକୁ ରଥରେ ବସି ବଡ଼ ଦାଣ୍ଡରେ ବିଜେ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏହା ହେଉଛି ମହାପ୍ରଭୁଙ୍କ ନିଜ ଇଚ୍ଛାର ଯାତ୍ରା। ଏହି ଯାତ୍ରାରେ ଭକ୍ତର ଭୂମିକା ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ନବଦିନାତ୍ମକ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ରଥଯାତ୍ରାରେ ପ୍ରଥମେ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଏ। ତାଳଧ୍ୱଜ ରଥ ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦୀଘୋଷ ରଥ ଟଣାଯାଇଥାଏ। ସମତାଳରେ ଉଭୟ ଭଟିମୁଣ୍ଡା ଓ ପୁରୀ ଘୁଞ୍ଚୁଆମାନେ ଏହି ସମୟରେ ଘଣ୍ଟ ବଜାନ୍ତି। ଡାହୁକ ରଥ ଉପରେ ଠିଆ ହୋଇ ଯୋଡ଼ି ଲମ୍ବା ବେତ ଧରି ରଥ ଗୀତ ଗାଇ ଭକ୍ତଜନକୁ ଆମୋଦିତ କରିଥାନ୍ତି। ସର୍ବଧର୍ମ ନିର୍ବିଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରଥ ଦଉଡ଼ି ଧାରଣ ପୂର୍ବକ ଆନନ୍ଦ ମନରେ ରଥକୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣିଥାନ୍ତି। ଭକ୍ତମାନଙ୍କର ହରିପୁଲ, ହୁଳାହୁଳି, ସଂକୀର୍ତ୍ତନ ଇତ୍ୟାଦିରେ ସମଗ୍ର ବଡ଼ଦାଣ୍ଡ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ରଥ ଟଣା ସମୟରେ ବିଭିନ୍ନ ମଠ, ଜାଗା, ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ତରଫରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପନ୍ତି ଭୋଗ ହୋଇଥାଏ। ପରମ୍ପରା ଅନୁଯାୟୀ ଠାକୁରମାନେ ପହଞ୍ଚିବା ପରେ ମାଉସୀ ମା ମନ୍ଦିରଠାରେ ଠାକୁରମାନଙ୍କୁ ପୋଡ଼ପିଠା ଲାଗି କରାଯାଏ। ଏହାପରେ ଠାକୁରମାନେ ମାଉସୀ ମା ମନ୍ଦିରରେ 9 ଦିନ ରହଣି ପରେ ପୁଣି ଶ୍ରୀମନ୍ଦିରକୁ ଫେରିଥାନ୍ତି, ଯାହାକୁ ବାହୁଡ଼ ଯାତ୍ରା କୁହାଯାଏ। ରିପୋର୍ଟ, ଖବର ଓଡ଼ିଶା।